1971 ମସିହାରେ ପାକିସ୍ତାନ ଉପରେ ଭାରତର ବିଜୟ ଲାଭର 50 ବର୍ଷ ପୂର୍ତ୍ତି ପାଳନ ଉପଲକ୍ଷେ ବୀର ଯବାନଙ୍କୁ ପ୍ରଦର୍ଶନ ଲାଗି ଭୁବନେଶ୍ୱରରେ ପହଞ୍ଚିଥିବା ସ୍ୱର୍ଣ୍ଣିମ ବିଜୟ ମଶାଲ ଆଜି ରାଜଧାନୀର ବିଭିନ୍ନ ଅଞ୍ଚଳ ଯାତ୍ରା କରିବ। ଆଜି ଜୟଦେବ ବିହାରସ୍ଥିତ ଆର୍ବିଏଲ୍ ବ୍ୟାଙ୍କଠାରୁ ଶୋଭାଯାତ୍ରାରେ ବିଜୟ ମଶାଲ ଖଣ୍ଡଗିରି, ପଳାସପଲ୍ଲୀ, ନବୀନ ନିବାସ, ଫରେଷ୍ଟ ପାର୍କ, ଶିଶୁ ଭବନ, ମାଉସୀମା ମନ୍ଦିର ଛକ ଦେଇ ହୋଟେଲ ଗ୍ରାଣ୍ଡ ଆସିବ। ଏହା ସହିତ ସନ୍ଧ୍ୟାରେ ରବୀନ୍ଦ୍ର ମଣ୍ଡପଠାରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। କୋଭିଡ୍ କଟକଣା ଅନୁପାଳନ ଦୃଷ୍ଟିରୁ ସୀମିତ ସଂଖ୍ୟକ ଅତିଥି ଓ ବୀର ଯବାନମାନେ ଉପସ୍ଥିତ ରହିବେ। ଅକ୍ଟୋବର 29ରେ ରାଜଧାନୀ ଭୁବନେଶ୍ୱରରେ ପହଞ୍ଚିଥିବା ଏହି ବିଜୟ ମଶାଲ ନଭେମ୍ବର 3 ତାରିଖ ପର୍ଯ୍ୟନ୍ତ ଭୁବନେଶ୍ୱର ଓ ଏହାର ଏବଂ 4 ତାରିଖରେ କଟକରେ ରହୁଥିବା 1971 ଯୁଦ୍ଧରେ ଅଂଶଗ୍ରହଣ କରିଥିବା ବୀର ଯବାନଙ୍କ ଗୃହକୁ ବିଭିନ୍ନ ସମୟରେ ଯାତ୍ରା କରିବ।